ହେଲେ ସେ କପଟି କେଶବଟା ବଦ୍ଧ କଳା ଅଘା ପକା କଂସ କେଶୀ ଦହଙ୍କ ବିରୁଦ୍ଧ ହୋଇ ପଞ୍ଚି ନହି କେହି ମତ ଏ ମୁଁ ପୁଣି ମୁଁ ଠିକ୍ ଚାହୁଁଥିଲି ତୁ ତାକେ ପାରିବୁନି କାହିଁକି ନା ତୁ ମୋ ପୁତୁରା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ତୁ ଗୋଟେ ପୁରାଙ୍ଗର ଆଉ କାହିଁକି ତୋ ଅପେକ୍ଷା କରିଦେବ କର ସଂଖ୍ୟା ଆଉ ଅପେକ୍ଷା ନିଜ ହତାରେ ପଛରେ ତୋ ମଥାର ସୁନ୍ଦର सर्वदेवता जननी जनम भूमिश स्वर्गदपि गरियसी मु निश्चय सत्य रक्षा करिबि माता निश्चय बध करिबि से जो पांडवे कारण मो मोड़े सोन हे माता मो पितंग भाई ए हिरण्य गोबोचट सजीव गोटाई चंडाल ब्रह्म चंड